नमस्कार बुलेटिन को स्वागत मु स्मृति लग्ना प्रथमे हेडलाइंस हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर बात्या मुकाबला पई ओडिसा को 500 कोटी रो सहायता देले प्रधानमंत्री आकाशमार्गरु बात्या प्रभावित अंचल बुली देखिले मोदी मुख्यमंत्री व अन्य वरिष्ठ अधिकारी को सहित आलोचना शामिल हेले दुई केंद्र मंत्री कटक्रे रेकर्ड भांगिला कोरोना 24 घंटे 1091 जन पॉजिटिव सहरांचल अपेक्षा ग्रामांचल रे वृद्धि पाउची संक्रमण सपटे खूब शीघ्र नियंत्रण को आसीबो बोली कहिले कटक जिलापा आगधाड़ी कोरोना योद्धा को टीका मिलूनवा अभियोग भुवनेश्वर यूनिट 6 बालिका उच्च विद्यालय रे अप्रीतिकर परिस्थिति बीएमसी एवं विभिन्न विभाग अधिकारी भितर समन्वय अभाव अभियोग पदाक आसला विडीए अव्यवस्थार चित्र दीर्घ वर्ष चाकरी कला भी स्थायी निजुक्ति मिल अभियोग आणले ड्राइवर चित्तरंजन कहले चाकरी स्थायी करने को मगुच्च लांच टांगी चौद्वार अंचल रोगी मानू मगणारे ऑक्सीजन सेवा जोगाइबा को व्यवस्था आरएसएस संगठन और विवेकानंद सोशल डेवलपमेंट मिलित उद्यम आयुष 21 पटिका सहित सानिटाइजर मास्क देवा निष्पत्ति संपूर्ण खबर को आसीबा बात्या मुकाबला पई ओडिसा को 500 कोटी रो सहायता प्रदान करिसेंती प्रधानमंत्री भुवनेश्वर बात्या यस क्षय क्षति रो समीक्षा करबा परे सहायता घोषणा करिसेंती तबे दुई केंद्र मंत्री धर्मेंद्र प्रधान प्रताप षडंगी व मुख्यमंत्री नवीन पटनायक सहित स्थिति रो समीक्षा करिसेंती एहा परे बालेश्वर एवं भद्रक जिल्ला रे बात्या प्रभावित अंचल आकाशमार्गरु देखिथिले प्रधानमंत्री निकट रे बात्या मुकाबला पई दुई दीर्घसूत्री योजना दाबी करिछि ओडिसा केन्द्र सरकार ओडिशा रे बात्या यस प्रभाव को ह्रास करने सब प्रकार साहाज्य करिबे बोली प्रधानमंत्री आश्वासना देथिबा ट्वीट करी जणाइछंती केन्द्र मंत्री धर्मेन्द्र प्रधान बाबद अधिक आलोचना प्रदीप्त आमर प्रतिनिधि सीधासख मो सहित जोड़ी होती प्रदीप्त अपेक्षा रही प्रधानमंत्री समीक्षा करने कौन पैकेज घोषणा करवर्तमान केवल ओडिशा 500 कोटी घोषणा कर सबुठ बड़ प्रश्न वर्तमान परिस्थिति रे ये सहायता लोकों पाखे पहुंची पार तो कारण अनेक अभोग लोकों पुलापुला आम देखील जितेबाला आम प्रतिनिधि मैंने बात्या समय रिपोर्टिंग ग्राउंड में पहुंची निश्चित भाव में स्मृति लग्ना समीक्षा समीक्षा परे अपेक्षा एवं अपेक्षा परे उपहार केंद्र सरकार प्रधानमंत्री नरेंद्र मोदी जहाँ घोषणा कर 500 कोटी टंकार बात्या क्षयति जनित सहायता ओडिशा को मिली यहाद्वारा निहाती भाव में बात्या प्रभावित बात्या प्रपीड़ित जो लोक मैंने अच्छा जो अंचल गुड़िक अच्छी से गुड़िक पुनरुद्धार कार्य ठार आरंभ करी पुनःस्थापन कार्य सुरखुर चलीपर जहाँ आम आशा करवा जहाँ आम आज दिन तमाम देखी जे प्रधानमंत्री ओडिशा को आसिले भुवनेश्वर समीक्षा बैठक कले पखापाखि घंटाटे समीक्षा बैठक कले एवं ता परवर्ती समय रे एरियल सर्वे अर्थात आकाशमार्गरु बात्यांचल परिदर्शन कले सहित केन्द्रमंत्री धर्मेन्द्र प्रधान रही थे एवं से विभिन्न अंचल जो क्षयति घटी टिकनिक प्रधानमंत्री को जनईले प्रति स्थान हेलिकप्टर मध्यम प्रधानमंत्री को देखते केन्द्रमंत्री धर्मेन्द्र प्रधान ता सहित जहाँ आप कहते जोपरि भाव वर्तमान जो स्थित रही विभिन्न बात्यांचल जो स्थित रही किपर भाव पुनरुद्धार कार्य अधिक त्वरान्वित पार यही केंद्रीय सहायता निहाती भाव में साय कर किसी समय आगु जमीक केन्द्रमंत्री धर्मेन्द्र प्रधान ट्वीट करी सूचना देखते क्षयतिर आकलन संपूर्ण क्षयतिर आकलन शेष हाबर आहरी जदि सहायता दरकार हुए ओडिशा को निहाती भाव में केन्द्र सरकार पक्षर जोगाई दिया प्रक्रिया त्वरित बेगर होता गोटे पटे राज्य सरकार एपर्त प्राथमिक रिपोर्ट देना सात दिन समय मागे अपरपक्ष चित्र सामने को आसी आज ही समीक्षा एवं आज ही सहायता
निश्चित भाव में जितेबले समीक्षा शेष होला तत्क्षणात प्रधानमंत्री जोगईदे सहायता अर्थात सहायता पैकेज जो 500 कोटी टकर घोषणा कले कारण प्रधानमंत्री निजे भी जानी अनेक थर ओडिशा आसी एवं बात्या को नहीं कि विभिन्न समय आसिकी समीक्षा कर स्थिति परखिंट तो तेणु से जानी के परिमाण रे जो विध्वंसकारी होता है जेकोसी बात्या जितेबले ओडिशा उपकूल को उपकूल आसिकी विपर्जय घटे थाए कौन कौन सब क्षयति घटी थाए तेणु किपर भाव बर्तमान जेहेतु महामारी कोरोनार समय और ता सहित लॉकडाउन रो समय लोक मानक निहाती भाव में त्वरित पदक्षेप आकार रे किपर भाव सहायता जोगाइ दिया जिवो सेथिपाई प्रधानमंत्री निजे हृदयंगम करी जे कौनसी प्रकार ओडिशा पक्षर हुए तो ओडिशा सरकार बा जहाँ किसम आम देखी आज दिन बेले जे एसआरसी जिते बड़े प्रतिक्रिया रखुले ओडिशा पक्षर कौन आर्थिक सहायता मगा जाए ना जेहेतु वर्तमान केन्द्र सरकार को उपरे चाप रही महामारी को मुकाबला करिवार चाप रही किंतु से सबू को बाद दे केन्द्र सरकार तांको दायित्व को किपर भाव सठिक भाव संपादन करेंगे एवं गोटे राज्य जेपर भाव विपर्जयर सम्मुखीन करते राज्यवासी सेतेबेले किपर भाव से माने पुणि थरे निज मेरुदंड को सजाड़ी पारे और पुणि थरे छिड़ा हो पारे से केन्द्र सरकार ये सहायता जोगाई केवल जे ओडिशापी नुहे पश्चिम बंग और झारखंड 500 कोटी टकर सहायता जोगाई तेणु कौन प्रकार भेदभाव कौन प्रकार राजनैतिक जो जहां अभिसंधि रही से सब किछि एठी सामना को आसी नाही वर्तमान प्रदीप तो सबटु बड़ कथा पैकेज घोषणा हे जाई छी किंतु लोकों को दुर्दशा कथा जदि हमें कहबा बात्या फेरी जाई छी सतो अनेक जगह रे हमें ग्राउंड रो रिपोर्ट मध्य देखु छु बन्यार परिस्थिति उपजु छी जलबंदी हिसाब रे लोक अछंती भिटा माटी को फेरबा पई समय लागिवो अनेक जन बासहीन हे जाई छंती घर रहिबा अवस्था रे नाही तो जथा शीघ्र युद्धकालीन भितरे समान के पाखरे सहायता पहुंचबार आवश्यकता रहु छी निश्चित भाव में वर्तमान जेहेतु लॉकडाउन एवं महामारी समय तेणु जिते जल्दी लोकों पाखे सहायता पहुँची पार और जिते जल्दी एवं प्रधानमंत्री आज समीक्षार जहाँ से निहाती भाव में पचारि बुझे महामारी समय किपर जो लोक मानक स्थानातर कराला स्वास्थ्यावस्था किपर भाव सठिक होदि कहीं संक्रमित होते तुरंत टेस्टिंग निहाती भाव में यथाशीघ्र से ट्रिटमेंट से दिगरे पदक्षेप नापी प्रधानमंत्री कही ता सहित जहाँ आप कहते जिते जल्दी पुनरुद्धार कार्य चलो से एनडीआरएफ टीम नियोजित होती पाखापाखी 52 टीम ओडिशा रे नियोजित होती भद्रक बालेश्वर केन्द्रापड़ा जगत सिंहपुर मयूरभंज विभिन्न स्थान में जोठी सबू गछगुड़िक क्या घर उपर पड़ी क्योंकि रास्ता उपर पड़ी से गुड़ी यथाशीघ्र कमी कटा जापर एवं विद्युत संजोग जो विच्छिन्न होती विद्युत संजोग पुनःस्थापन करोठी जुआर पानी माड़ हो जो रास्ता गुड़िक धो सेगुड़ी को पुणी थरे केमिति मरामति होई परिबो एवं ता सहित विशेष भाबरे पूर्वर मध्य लोकंकर अभिजोग रहितला अनेक बात्या सेमाने देखिछंती ओडिसा पई प्राकृतिक विपर्जय किछि नुआ नुह प्रत्येक थरे सेमाने बात्यार मुकाबला करूछंती एबे पर्यंत अनेक पूर्व वर्षर क्षतिपूर्ण सेमाने पाई परि नहंती तो सेमानकर जो अभिजोग रहूछि जथा शीघ्र आम कथा सुनंतु सरकार केन्द्र सरकार पैकेज घोषणा कले सहायता घोषणा कले किंतु वर्तमान राज्य सरकार को दायित्व बढ़ी जाइछि केमिति लोकंक पाखरे पैकेज बा सहायता पहुंचा जाए परिबो निश्चित भाव राज्य सरकार नैतिक दायित्व है जे किपर भाव सठिक लोक पाखे अर्थात जी क्षतिग्रस्त होबार पाखे कि पाखे जा सहायता राशि किंवा जेकोसी जो सुविधा पहुँची पार ता तो दायित्व राज्य सरकार किंतु केन्द्र सरकार जो गोटे गोटे टेक्निक हिसाब रखुं आउ किसी दिन पर हुए तो जो केन्द्रीय टीम जहाँ जो सूचना दि जाए प्रधानमंत्री कार्यालय सूत्र केन्द्रीय मंत्रिस्तरीय टीम आसबे बात्या जो अंचल गुड़िक रही सेगुड़ी अनुध्यान करेंगे और रिपोर्ट सीधासलख केन्द्र सरकार को देवे तेणु तापर जो क्षयति घटी आहरी जदि अधिक सहायता मिले निहाती भाव लोक मान सुविधा हम एवं जो कथा आप कहते सठिक लोक पाखे सहायता सठिक मानने परफेक्ट टाइम पहुँचुचे ना पूर्व आम अनेक चित्र देखिं अनेक स्थानु अभोग आसी अनेक बास्तवता आम देखिं किपर भाव जो पूर्व 2019 बात्या फनी विभीषिका रचाई पूरी खोर्धा एवं कटक विभिन्न जिले में विभीषिका रचाई सेगुड़िक जो लोक मैंने क्षतिग्रस्त होते अनेक लोकर घर भांगी जाता संपूर्ण मटे मिसी जाता घर अनेक लोकर जो प्रदीप तो आम चाहे जो लोक मैंने क्षतिग्रस्त होती चाष जमी जार
ପାଣିରେ ବୁଡ଼ି ଯାଇଛି ଯାହାର ଘର ମାଟିରେ ମିଶି ଯାଇଛି ସେମାନଙ୍କ ପାଖରେ ତ୍ୱରିତ ବେଗରେ ସହାୟତା ପହଞ୍ଚୁ ଏବଂ ପୁଣି ଥରେ ଯେମିତି ଅଭିଯୋଗର କଥା ସାମ୍ନାକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପ୍ରଦୀପ୍ତ ଆମ ରିପୋର୍ଟର ରହିଥିଲେ, ଲଗାତାର ଭାବରେ ଅଧିକ ସୂଚନା ଦେଉଥିଲେ। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ବୁଲେଟିନ୍କୁ ଦେଖିବା ଆଉ କିଛି ଖବର। ଫେରିବା ଖବରକୁ। ଆଜି ପୁଣି ଥରେ କଟକରେ ରେକର୍ଡ କଲା କରୋନା। କରୋନା ମିଟରରେ ଶୀର୍ଷରେ ରହିଛି କଟକ ଜିଲ୍ଲା। ରାଜ୍ୟରେ ଚିହ୍ନଟ ହୋଇଥିବା 7216 ସଂକ୍ରମିତଙ୍କ ଭିତରୁ କେବଳ କଟକରେ ଆଜି ଚିହ୍ନଟ ହୋଇଛନ୍ତି ସର୍ବାଧିକ 1091 ଜଣ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାର ମୁକାବିଲା କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରାଯାଉଥିବା ବେଳେ ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟିଂ କରାଯାଉଛି। ତେବେ ଖୁବ୍ ଶୀଘ୍ର ଏହା ନିୟନ୍ତ୍ରଣକୁ ଆସିଯିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ପୁଣି କଟକରେ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 1091 ଜଣ ପଜିଟିଭ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ମୁହା ସଂକ୍ରମଣ। ଆଜି ପୁଣି କରୋନାରେ 1 ନମ୍ବର କଟକ। ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାକୁ ପଛରେ ପକାଇ ପ୍ରଥମ ସ୍ଥାନରେ ରହିଛି କଟକ ଜିଲ୍ଲା। ରାଜ୍ୟରେ ସମୁଦାୟ 7216 ସଂକ୍ରମିତଙ୍କ ମଧ୍ୟରୁ କଟକରେ ଆଜି ଚିହ୍ନଟ ହୋଇଛନ୍ତି ସର୍ବାଧିକ 1091 ଜଣ ପଜିଟିଭ। ସହରାଞ୍ଚଳ ଅପେକ୍ଷା ଏବେ ଗ୍ରାମାଞ୍ଚଳ ମୁହାଁ ହୋଇଛି ସଂକ୍ରମଣ। ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 50-60% ସଂକ୍ରମିତ ଗ୍ରାମାଞ୍ଚଳର ଚିହ୍ନଟ ହେଉଛନ୍ତି, ଯାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। କଟକ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି ଏହାର ମୁକାବିଲା ପାଇଁ। ଖୁବ୍ ଶୀଘ୍ର ଏହା ନିୟନ୍ତ୍ରଣକୁ ଆସିଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଇଟା ଗୋଟେ ମହାମାରୀର ହୁଏତ ଗୋଟେ ନିୟମ ଭଳି ଆମେ ଚିନ୍ତା କରିପାରେ, ଯେ ଗୋଟେ ସମୟରେ ଏଇଟା ପିକ୍କୁ ଯିବ ଏବଂ ଗ୍ରାଜୁଆଲି ଏଇଟା ଖସି ଆସିବ। ଆଜି ଦିନରେ ରୁରାଲ ଏରିଆଜରେ ଆମେ 16%ରେ ପହଞ୍ଚିଲୁଣି, 15-16%ରେ ପହଞ୍ଚିଲୁଣି। ଅର୍ବାନ CMC ଏରିଆରେ ଟିକେ ଅଧିକ ପରସେଣ୍ଟେଜ୍ ରହିଛି ଏବଂ ତା ପାଇଁ ସମସ୍ତ ପ୍ରକାରର କଟକଣା ମଧ୍ୟ ଆମେ ଅବଲମ୍ବନ କରୁଛୁ। ଭାବୁଛି ଯେ ଅଳ୍ପ ଦିନ ଭିତରେ ଏଇଟା ପୁଣି କମି ଆସିବ। ସେପଟେ ଗ୍ରାମାଞ୍ଚଳରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରାଯାଉଥିବା ବେଳେ ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟିଂ କରାଯାଉଛି। ଆବଶ୍ୟକ ଅନୁଯାୟୀ ସଂକ୍ରମିତଙ୍କୁ କୋଭିଡ୍ କେୟାର ସେଣ୍ଟର ଓ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ANM କର୍ମୀ ଏହି ମୁକାବିଲାରେ ନିୟୋଜିତ ଅଛନ୍ତି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ସରପଞ୍ଚମାନେ ଆବଶ୍ୟକ ଅନୁଯାୟୀ ସମ୍ପୃକ୍ତ ଗାଁକୁ ସଟ୍ଡାଉନ୍ ଓ କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି। ଗତକାଲି ଆଠଗଡ଼ ବ୍ଲକର ଦୁରଡ଼ ପଞ୍ଚାୟତ ଅଧୀନସ୍ଥ ଗୁଣ୍ଡିଚାପୁର ଗାଁରୁ 8 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଗାଁକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଇଟା ଗୋଟେ ଜନ ମାନସରେ କୋଭିଡ୍ ପ୍ରତି ଯେଉଁ ଭୟ ରହିବା କଥା, ସେ ଭୟଟା ରହିଲେ ସମସ୍ତେ ସୁରକ୍ଷିତ ରହିପାରିବେ ଆଉ କୋଭିଡ୍ର ନିୟମ ପାଳନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ IC କ୍ୟାମ୍ପେନ୍ ମଧ୍ୟ କରାଯାଉଛି, ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ କୋଭିଡ୍ର ପ୍ରକୋପ ନ କମିବା ପର୍ଯ୍ୟନ୍ତ ଆମେ ଯେତିକି ସୁରକ୍ଷା ନବା କଥା ସେଥିରେ କେବେ ଅବହେଳା କରିବା ଉଚିତ। କଟକ ଜିଲ୍ଲାରେ ବଢି ଚାଲିଥିବା କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ସୁଶାନ୍ତ ସାହୁ ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଇମ୍ରାନ ଖାନ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ମୋ ସହିତ। ଇମ୍ରାନ, ରାଜ୍ୟରେ ଲକ୍ଡାଉନ ସଟ୍ଡାଉନ୍ ଜାରି ରହିଛି, କିନ୍ତୁ କଟକରେ କାହିଁକି ନିୟନ୍ତ୍ରଣରେ ଆସୁନି? ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି, ଲୋକଙ୍କ ସଚେତନତାରେ ଅଭାବ ରହୁଛି କି? ଦେଖନ୍ତୁ ସ୍ମୃତି, ଲଗ୍ନ ଯେପରି ଭାବରେ ଆପଣ ଦେଖିଥିବେ, ଆଜି ଯେହେତୁ କଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ରହିଛି ଏବଂ ଉପର ମୁହାଁ ରହିଛି କରୋନା, କାରଣ ଆପଣ ଜାଣିଥିବେ ଯେହେତୁ ସହରାଞ୍ଚଳ ଅପେକ୍ଷା ଏବେ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ସବୁଠାରୁ ଅଧିକ ବଢ଼ୁଛି ଏବଂ ଆଜି ଯେହେତୁ 1091 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ ଯେ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଆସିଛି ସବୁ ସର୍ବାଧିକ କଟକ ଜିଲ୍ଲାରେ ରହିଛି, ତାହା କୋଟି ନା କୋଟି ସରକାର ଏବଂ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଲାଣି। କାହିଁକିନା ଆପଣ ଦେଖୁଥିବେ କଟକ ଜିଲ୍ଲା ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ପଛରେ ପକାଇଛି ଏବଂ ସର୍ବାଧିକ ବା କରୋନା ମିଟର ସବୁଠାରୁ ଉପରେ
ରହିଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ବର୍ତ୍ତମାନ ଗ୍ରାମାଞ୍ଚଳରେ ସର୍ବାଧିକ ସଂକ୍ରମିତ ସଂଖ୍ୟା ରହୁଛି ଏବଂ ଗାଁ ଗାଁରେ ବୁଲିକି ଯେଉଁ ସର୍ଭେ ବର୍ତ୍ତମାନ କରାଯାଉଛି ଘରକୁ ଘର ବୁଲିକି ଲୋକମାନଙ୍କର ଯେଉଁ ଟେମ୍ପରେଚର ତାଙ୍କର ମପାଯାଉଛି ତା ସହିତ ସେମାନଙ୍କ ଲକ୍ଷଣ ଯାହା ରହୁଛି ତାକୁ ଚିହ୍ନଟ କରାଯାଉଛି ଅନ୍ୟପଟେ ଟେଷ୍ଟିଂ କରାଯାଉଛି ତଥାପି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ସଂକ୍ରମଣରେ ବ୍ରେକ୍ ଲାଗିପାରୁନାହିଁ ଅନ୍ୟପଟେ ଆପଣ ଯଦି ଦେଖିବେ କଟକ ମହାନଗର ନିଗମ ଅଞ୍ଚଳରେ ମଧ୍ୟ ସେହିପରି ଭାବରେ ରହିଛି କାହିଁକିନା ରାଜ୍ୟରେ ବା ଖାସ କରିକି ଜିଲ୍ଲାରେ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାଙ୍କ ଭିତରୁ ପାଖାପାଖି 60-50% ହେଉଛନ୍ତି ଗ୍ରାମାଞ୍ଚଳରୁ ଏବଂ 40-50% ହେଉଛନ୍ତି କଟକ ସହରାଞ୍ଚଳରୁ ଏବଂ ଯେହେତୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବଢ଼ୁଛି ତାକୁ କିପରି ଭାବରେ ବ୍ରେକ୍ ଲଗାଯାଇପାରିବ ତାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପଡ଼ିଲାଣି ଅନ୍ୟପଟେ ଯେଉଁ ସଚେତନତାର ଅଭାବ କଥା ଆପଣ କହୁଥିଲେ କାହିଁକିନା ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ କରୋନାର ଯେଉଁ ନିୟମ ରହିଛି ତାକୁ ସେମାନେ ସଠିକ୍ ଭାବରେ ପାଳନ କରୁନାହାନ୍ତି ସଠିକ୍ ଭାବରେ ସାମାଜିକ ଦୂରତା ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି ଗ୍ରାମାଞ୍ଚଳର କଥା ଆପଣ କହୁଛନ୍ତି ପ୍ରଥମରୁ ହିଁ ଷ୍ଟ୍ରେସ୍ ଦିଆଯାଇଥିଲା ଯେ ଏଇଠି ଅଭାବ ରହୁଛି ଗ୍ରାମାଞ୍ଚଳରେ ଲୋକମାନେ ସ୍ୱତଃପ୍ରବୃତ ଭାବରେ ଟେଷ୍ଟିଂ ପାଇଁ ଆସୁନାହାନ୍ତି ଥଣ୍ଡା କାଶ ହେଲେ ସେମାନେ ଅବହେଳା କରୁଛନ୍ତି ବା ନିଜେ ନିଜେ ମେଡିସିନ୍ ଖାଇଦେଉଛନ୍ତି ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି କି ଟେଷ୍ଟିଂ ବଢ଼ୁଛି ଲୋକମାନେ ସଚେତନ ଅଛନ୍ତି କି ଗ୍ରାମାଞ୍ଚଳର ଗ୍ରାଉଣ୍ଡ ରିପୋର୍ଟ କ'ଣ କହୁଛି ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳ ସ୍ଥିତି ଯଦି ଆପଣ ଦେଖିବେ ଯେଉଁ କଥା ଆପଣ କହୁଥିଲେ ସେ ସମାନ ଢଙ୍ଗରେ ବର୍ତ୍ତମାନ ପାଖାପାଖି ଅନେକ ଗାଁରେ ସେହିଭଳି ସ୍ଥିତି ରହିଛି ଯେହେତୁ କଟକ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ସଂକ୍ରମିତ ସଂଖ୍ୟା ବଢ଼ୁଛି ସେଠି ସେ ସମାନ ଅବସ୍ଥା ରହିଛି ଲୋକମାନଙ୍କର ଥଣ୍ଡା ଜ୍ୱର କାଶରେ ସେମାନେ ଘରେ ରହିଯାଉଛନ୍ତି ଔଷଧ ଦୋକାନରୁ ଔଷଧ କିଣିକି ସେମାନେ ଘରେ ରହୁଛନ୍ତି ଟେଷ୍ଟ କରାଉନାହାନ୍ତି ବା ଯେଉଁ ସଚେତନତା ବା ଯେଉଁ ସଚେତନ ହେବା କଥା ଯେଉଁ ନିୟମ ପାଳନ କରିବା କଥା ତାହା ମଧ୍ୟ ସଠିକ୍ ଭାବରେ ସେମାନେ ପାଳନ କରୁନାହାନ୍ତି ଯାହାଦ୍ୱାରା କି ସଂକ୍ରମଣ ବଢ଼ୁଛି ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ସହରାଞ୍ଚଳରୁ ଲୋକମାନେ ଅଧିକାଂଶ ଗ୍ରାମାଞ୍ଚଳକୁ ଯାଇଛନ୍ତି ସେଠି ମଧ୍ୟ ସଂକ୍ରମଣ ବଢ଼ୁଛି ଯାହାକି ଏହାର ଗୋଟିଏ କାରଣ ହୋଇପାରେ ଏବଂ ଆହୁରି ଗୋଟିଏ ଯଦି କଥା ଯଦି ଦେଖିବି ୟା ପୂର୍ବରୁ ଯେପରି ଭାବରେ ଗ୍ରାମାଞ୍ଚଳରେ ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ଯେଉଁ ଯେଉଁ ସବୁ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଥିଲା ତାହା ଚଳିତ ଥର ଦେଖାଗଲା ନାହିଁ ଯାହାଫଳରେ କି ଆପଣ ଜାଣିଥିବେ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ ଯେ ଅଗଷ୍ଟ 23 ପର୍ଯ୍ୟନ୍ତ ଯେଉଁ ଗ୍ରାମାଞ୍ଚଳରେ ପ୍ରତି ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ କରାଯିବ ସମସ୍ତଙ୍କର ଟେଷ୍ଟିଂ କରାଯିବ ତା ସହିତ ସେମାନଙ୍କର ସର୍ଭେ କରାଯିବ କେଉଁ କେଉଁମାନଙ୍କର ଲକ୍ଷଣ ରହିଛି ତ ଗ୍ରାମାଞ୍ଚଳ ଯେହେତୁ ବର୍ତ୍ତମାନ ଟେନସନ୍ ବଢ଼ିଛି ସରକାରଙ୍କର ଚିନ୍ତା ବର୍ତ୍ତମାନ ବଢ଼ିଛି କାହିଁକି ଯେତେବେଳେ ପ୍ରଥମ ଲହର ଆସିଲା ଗ୍ରାମାଞ୍ଚଳରେ ହିଁ ଲୋକମାନେ ନିଜେ ଅଧିକ ସଜାଗ ରହିଥିଲେ ସହରାଞ୍ଚଳ ଲୋକ ଅପେକ୍ଷା ସେମାନେ ନିଜେ ପୋଷ୍ଟର ମଧ୍ୟ ଲେଖିଥିଲେ ଯେ ଗାଁରେ କରୋନାକୁ ପଶିବାକୁ ଦିଆଯିବ ନାହିଁ ନିଜେ ନିଜେ ବାଉଁଶରେ ବ୍ୟାରିକେଡ୍ ତିଆରି କରିଥିଲେ ନିଜେ ନିଜେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଥିଲେ ଗାଁକୁ ବାହାରୁ ଯଦି କିଏ ଆସୁଥିଲେ ସେମାନେ ନିଜେ ପ୍ରଶାସନକୁ ଖବର ଦେଉଥିଲେ କିନ୍ତୁ ଦ୍ୱିତୀୟ ଲହର ବେଳକୁ କାହିଁକି ବ୍ୟତିକ୍ରମ ଦେଖିବାକୁ ମିଳିଲା ଦେଖନ୍ତୁ ସବୁଠୁ ବଡ଼ କଥା ହେଲା ଗ୍ରାମାଞ୍ଚଳର ଲୋକମାନେ ଆକୁ ପୂରାପୂରି ଭାବରେ ଢିଲା ଭାବରେ ଆକୁ ଗ୍ରହଣ କରିଛନ୍ତି କାହିଁକିନା ଆପଣ ଜାଣିଥିବେ ପ୍ରଥମ ଲହରରେ ଯେଉଁପରି ଭାବରେ ପ୍ରବାସୀମାନେ ଆସୁଥିଲେ ତାଙ୍କୁ ଯେହେତୁ ଘରୋଇ ବା ସ୍ୱତନ୍ତ୍ର ସଂଗ୍ରହ କେନ୍ଦ୍ରରେ ତାଙ୍କୁ ରଖାଯାଉଥିଲା ତାପରେ ତାଙ୍କୁ ଘରକୁ ଛଡ଼ାଯାଉଥିଲା ଟେଷ୍ଟିଂ ଟେଷ୍ଟ କରା ପରେ ଯେହେତୁ ସଂକ୍ରମଣରେ ବ୍ରେକ୍ ଲାଗିପାରୁଥିଲା କିନ୍ତୁ ଦ୍ୱିତୀୟ ଲହରରେ ଆପଣ ଯଦି ଦେଖିବେ ପୂରାପୂରି ଭାବରେ ଅବହେଳା ହୋଇଛି ଗ୍ରାମାଞ୍ଚଳରେ ଲୋକମାନେ ସଠିକ୍ ଭାବରେ ସେ ନିୟମକୁ ଗୁଡ଼ାକୁ ପାଳନ କରୁନାହାନ୍ତି ଏବଂ ସବୁ ୟା ପୂର୍ବରୁ ଯେଉଁ ରହୁଥିଲା ସେମାନେ ଗାଁମାନଙ୍କରେ ବିଭିନ୍ନ ଜାଗାରେ ପୋଷ୍ଟର ମାରୁଥିଲେ ବାଉଁଶ ଲଗାଇକି ନିଜ ଆଡ଼ୁ ବ୍ୟାରିକେଡ୍ ତିଆରି କରୁଥିଲେ ଯେ ଅନ୍ୟ କୌଣସି ଲୋକ ଅନ୍ୟ ଜିଲ୍ଲା କି ଅନ୍ୟ ସହରରୁ କିମ୍ବା ଅନ୍ୟ ରାଜ୍ୟରୁ ଆସିଥିଲେ ତାଙ୍କୁ ସେମାନେ ଗାଁ ଭିତରକୁ ପଶିବା ପାଇଁ ଦେଉନଥିଲେ ତ ବିଭିନ୍ନ ପ୍ରକାର ସଚେତନତା ସେମାନେ ଅବଲମ୍ବନ କରୁଥିଲେ କିନ୍ତୁ ବର୍ତ୍ତମାନ ଚଳିତ ଥର ତାହା ଦେଖିବାକୁ ମିଳିନଥିଲା ଏବଂ ଲୋକମାନେ ପୂରାପୂରି ଭାବରେ ଅବହେଳା ପୂରାପୂରି ଭାବରେ ଲୋକ ଅବହେଳା କରୁଛନ୍ତି ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି ଯେଉଁଥିପାଇଁ ରାଜ୍ୟରେ ଯେଉଁ ଟ୍ରେଣ୍ଡ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ସେ ଟ୍ରେଣ୍ଡରେ ବ୍ରେକ୍ ଲାଗୁନାହିଁ ଆଶା କରିବା ପୂର୍ବରୁ ସେ ସଚେତନତା ପୁଣି ଫେରିବ ଲୋକମାନେ ନିଜେ ସଜାଗ ହେବେ ଲୋକମାନେ ନିଜେ ନିଜ ପ୍ରତି ଯତ୍ନବାନ ହେବେ ଏବଂ ନିଜ ସୁରକ୍ଷା ସହିତ ପରିବାର ଏବଂ ଗାଁର ସୁରକ୍ଷା କଥା ଚିନ୍ତା କରିବେ ବହୁତ ବହୁତ ଧନ୍ୟବାଦ ଇମ୍ରାନ ସମସ୍ତ ଅପଡେଟ୍ ପାଇଁ ସମୟ ଛୋଟ ବ୍ରେକ୍ ର ବ୍ରେକ୍ ପରେ ଫେରିବା ବୁଲେଟିନ୍କୁ ଫେରିବା ଖବରକୁ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ତୁରନ୍ତ ଟିକାକରଣ ପାଇଁ ଯୋଜନା ହେଉଛି ରାଜ୍ୟରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଥିବା ବେଳେ ଆଗ ଧାଡ଼ିର ଯୋଦ୍ଧାଙ୍କୁ ଟିକା ମିଳୁନଥିବା ଅଭିଯୋଗ ଭୁବନେଶ୍ୱର ୟୁନିଟ୍ 6 ବାଳିକା ଉଚ୍ଚ ବିଦ୍ୟାଳୟରେ ଆଗ ଧାଡ଼ିର ଯୋଦ୍ଧାଙ୍କୁ ଟିକା ମିଳୁନଥିବା ଟିକାକରଣ କେନ୍ଦ୍ରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବିଏମ୍ସି ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ଭିତରେ ସମନ୍ୱୟ ଅଭାବ ପାଇଁ ଏମିତି ଏକ ସମସ୍ୟା ସୃଷ୍ଟି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସମସ୍ତେ ଆମେ 4 ଘଣ୍ଟା ପାଖାପାଖି ହେଲାଣି ଆସିକି ଏଇଠି ଠିଆ ହେଇଛୁ ଆମର ସ୍ଲଟ୍ ତ ବୁକିଂ ହେଉନି ବୋଲି ଆମେ ଏଇ ଜାଗାକୁ ଆସିଛୁ ପୁଣି ଆମକୁ ସେଇ ଜାଗା ସେଇ କଥା କହିକି ପୁଣି ଫେରା ହେଉଛି ଯେ
ନାଇଁ ଆପଣଙ୍କର ହେଇପାରିବନି, ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ କିଛି ଆସିନି, ହେଇପାରିବନି। ଯେଉଁ ଡିପାର୍ଟମେଣ୍ଟ ତରଫରୁ ବି ଆସିଛି ସେମାନେ ତ କେହି ବି ଷ୍ଟାଫ୍ ଆସିନଥିଲେ। ଯଦି ସେମାନେ ଚାହିଁଥାନ୍ତେ ତ ଯେଉଁମାନେ ଅଛନ୍ତି ଆଟଲିଷ୍ଟ ସେମାନଙ୍କୁ ଦେଇପାରିଥାନ୍ତେ। ଆମ ଅଥରିଟି ପଠାଇଲେ, ଆମ ଷ୍ଟାଫ୍ ମାନେ ବି କାଲି ଆସିକି ନେଇଛନ୍ତି, ସେମାନେ ବି ଆସିକି ବୁଝିକି ଯାଇଛନ୍ତି, ନହେଲେ ଆମେ କାହିଁକି ଏତେ ବାଟରୁ ଆସିଛନ୍ତି। ଗୋଟେ ପ୍ରପର କିଛି ଗୋଟେ ୱେରେ ହେବା ଦରକାର, ଯଦି ସ୍ଲଟ୍ ବୁକିଂ କରୁଛନ୍ତି ଭଲସେ କରନ୍ତୁ, ନହେଲେ ଟୋଟାଲି ହଟେଇ ହିଁ ଦିଅନ୍ତୁ। ହଟେଇ ଦେଲେ ବେଟର ହେବ, ସବୁ ଲୋକ ଯେମିତି ଫାଷ୍ଟ ନେଇପାରୁଥିଲେ ଆରାମସେ ଆଟଲିଷ୍ଟ ନେଇପାରିବେ। ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ନାହିଁ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, କାଲି ଯେତେବେଳେ ଆସିଥିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବହୁତ ଗୁଡ଼ିଏ ଏମ୍ପ୍ଲୋଇ, ବହୁତ ଲୋକଙ୍କର ସିଡ୍ୟୁଲ୍ ଡେଟ୍ କାଲି ନଥିଲା, ଯାହାଫଳରେ ଯେଉଁମାନଙ୍କର ସିଡ୍ୟୁଲ୍ ଡେଟ୍ ଆଜି ଅଛି ସେମାନେ କହୁଛନ୍ତି କି ଆମ ପାଖକୁ କୌଣସି ପ୍ରକାର ଇନ୍ଷ୍ଟ୍ରକ୍ସନ୍ ଆସିନି କି ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆମେ ଦେବୁ। ଆମ ପାଖକୁ ଆସିଛି ଚାରି ପାଞ୍ଚଟା ବ୍ୟାଙ୍କର ଏମ୍ପ୍ଲୋଇର, ଚାରି ପାଞ୍ଚଟା ବ୍ୟାଙ୍କର ଆସିଛି, ଆମେ ସେଇମାନଙ୍କୁ ଦେବୁ। ବଟ୍ କାଲି ଯେଉଁମାନଙ୍କୁ ଫେରାଇଥିଲେ ଆପଣ ନିଜେ ହିଁ କମିଟମେଣ୍ଟ ଦେଇଥିଲେ କି ଆଜି ଆସନ୍ତୁ ଆମେ ତାକୁ ଦେବୁ, ତ ଆଜି ଆପଣ ସେମାନେ ପୁଣି ଫେରାଇଦେଲେ। ପ୍ରୋବ୍ଲେମ୍ ଏବେ ହେଉଛି ବ୍ୟାଙ୍କ ଲୋକ ବି ଫ୍ରଣ୍ଟଲାଇନ୍ ୱାର୍କର୍ସ, ସେମାନେ କୋଭିଡ୍ ଯଦି ଆଗ ନେଉଛନ୍ତି ତାହାଫଳରେ ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ ଆଗ ସେଫ୍ ହେବା ଦରକାର। ଇଏ ଗୋଟିଏ କଥା ନୁହଁ, ରାଜ୍ୟରେ ବାରମ୍ବାର ଏମିତି ଚିତ୍ର ଆସୁଛି, ଭ୍ୟାକ୍ସିନେସନରେ ଅବ୍ୟବସ୍ଥାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବରକୁ ଆସିବା, ବର୍ତ୍ତମାନ ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଅନେକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଘରେ ରହି ଚିକିତ୍ସିତ ହେଉଛନ୍ତି। ଏ ରୋଗୀମାନଙ୍କର ବେଳେବେଳେ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ଘଟୁଥିବାରୁ ଚୌଦ୍ୱାର ଅଞ୍ଚଳର ଆର୍ଏସ୍ଏସ୍ ସଂଗଠନ ଏବଂ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ମିଳିତ ଭାବରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଏଭଳି ରୋଗୀମାନଙ୍କୁ ମାଗଣା ଅକ୍ସିଜେନ୍ ସେବା ଯୋଗାଇ ଦେବା ସହିତ ନୂତନ ଭାବରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକମାନଙ୍କୁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତି ଲାଭ କରିଥିବା ଆୟୁଷ 21 ବଟିକା, ତା ସହିତ ସାନିଟାଇଜର, ମାସ୍କ ଆଦି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚୌଦ୍ୱାର ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଯାଇଛି। କରୋନାର ଯେଉଁ ଭୟବତା ଆମ ଭାରତବର୍ଷରେ ରହିଛି, ଆମେ ଦେଖୁଛୁ ଟିଭି ଭିଡ଼ିଓରେ, ଆମେ ଯେମିତି ଦିଲ୍ଲୀ, କୋଲକାତା, ଯେମିତି ମହାରାଷ୍ଟ୍ର ବଡ଼ ବଡ଼ ଜାଗାରେ ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା ଅକ୍ସିଜେନ୍, ଅକ୍ସିଜେନ୍ର ସପ୍ଲାଏର ଗୋଟେ ପ୍ରୋବ୍ଲେମ୍ ଥିଲା। ତେଣୁ ଆମେ ଯେଉଁ ଏବେ ଚେଷ୍ଟା କଲୁ, ଆମକୁ ସେମିତି ଆଇସିୟୁ ଭେଣ୍ଟିଲେଟର ଅଭାବ ଓଡ଼ିଶାରେ ପଡ଼ିଲାଣି, ତେଣୁ ସେ ଦୃଷ୍ଟିରୁ ଅକ୍ସିଜେନ୍ ଯେଉଁଟା ଆମେ ଯୋଗାଇ ପାରିବୁ ଆମ ସାମର୍ଥ୍ୟ ହିସାବରେ, ତେଣୁ ଆମେ ଅକ୍ସିଜେନ୍ରେ ଆମେ ସେଥିପାଇଁ ବ୍ୟବସ୍ଥା କରିଛୁ। ଆମ ଟୋଟାଲ ଚୌଦ୍ୱାର ଟାଙ୍ଗୀ ପୁରା ବ୍ଲକ୍ ଅଣ୍ଡର୍ ଯେଉଁ ଏରିଆ ଆସୁଛି, ସେଠି ଯେଉଁ ବ୍ୟକ୍ତି ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି ବା ଏମର୍ଜେନ୍ସି ତାଙ୍କୁ ଅକ୍ସିଜେନ୍ ଦରକାର ମେଡିକାଲ ହସ୍ପିଟାଲ ପହଞ୍ଚିବା ପାଇଁ, ତାଙ୍କ ପାଇଁ ଆମେ ଅକ୍ସିଜେନ୍ ସିଲିଣ୍ଡର ତାଙ୍କ ପାଖରେ ଆମେ ଫ୍ରି ଅଫ୍ କଷ୍ଟରେ ପହଞ୍ଚିବୁ। ବର୍ତ୍ତମାନ ଯେଉଁ କରୋନାର କମ୍ ଟାଇମ୍ରେ ବର୍ତ୍ତମାନ ଘରେ ବହୁତ ରୋଗୀ ଅଛନ୍ତି, ସେମାନେ ମାନେ କୌଣସି ଅକ୍ସିଜେନ୍ ନପାଇବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ସଂଗଠନ ତରଫରୁ ଏବଂ ଆର୍ଏସ୍ ତରଫରୁ ଉଭୟ ସଂସ୍ଥା ତରଫରୁ ମିଶିକି ଆମେ ଆୟୋଜନ କଲୁ ଯେ କିଛି ଲୋକଙ୍କୁ ଯଦି ଆମେ ଅକ୍ସିଜେନ୍ ବ୍ୟବସ୍ଥା କରିବୁ ତାହେଲେ ସେମାନେ ତାଙ୍କର କରୋନାରୁ ମୁକ୍ତି ପାଇପାରିବେ। ସମୟ ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ।